ନମସ୍କାର ସାଙ୍ଗମାନେ। ଆରପାଳିରେ ଯେହେତୁ ଆମର ମାଣ ବସାଇବାର ଅଛି, ମୋ ବୋଉ ଏଠି ସବୁ ଧାନ ଗୁଡ଼ିକ ଭଲ ଭାବରେ ଖରା ଦଉଛି। ବୋଉ ଆମର ଶିମ୍ବ ଗଛ ଲଗେଇଥିଲା। ଦେଖନ୍ତୁ ଦିଟା ଶିମ୍ବ କେନ୍ଦା ବାହାରି ସେଥିରେ କେତେ ସୁନ୍ଦର ଫୁଲ ଫୁଟିଛି। କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ। ଆଉ ଅଳ୍ପ ଦିନ ଭିତରେ ଫଳ ମଧ୍ୟ ହେବ। ଆଉ ଆପଣଙ୍କ ଘରକୁ ପାର୍ସଲ ମଧ୍ୟ ଯିବ। ଖାଲି ଶିମ୍ବ ନୁହେଁ ଆଜ୍ଞା, କଖାରୁ ଆଉ ଲେମ୍ବୁ ମଧ୍ୟ ଆପଣଙ୍କ ଘରକୁ ଯିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ପିଜୁଳି ଗଛଟି ଆପଣ ଦେଖୁଛନ୍ତି, ପ୍ରାୟ 8 ବର୍ଷ ତଳେ ମୁଁ ଏ ଗଛଟି ଲଗେଇଥିଲି। ବହୁତ କମ ଦିନରେ ଇଏ ଏତେ ଫଳ ଦିଏ ଯେ ଗାଁ ସାରା ଲୋକ ଆସି ଖାଆନ୍ତି। ଏଇଠି ଆମ ଭଣ୍ଡା ଗଛକୁ ଦେଖି ମତେ ଲାଗିଲା ସ୍ୱର୍ଗକୁ ଯିବା ପାଇଁ ସିଡି ଆଉ ଦରକାର ହେବ ନାହିଁ। ଏଇ ଭଣ୍ଡା ଗଛ ସାହାଯ୍ୟରେ ଆମେ ସ୍ୱର୍ଗକୁ ଯାଇପାରିବୁ। ସ୍ୱର୍ଗକୁ ସିନା ଭଣ୍ଡା ଗଛ ନେଇଯିବ, ଛାତ ଉପରକୁ କିନ୍ତୁ ସିଡି ଦ୍ଵାରା ଆସିବାକୁ ପଡିବ। ଦେଖୁନାହାନ୍ତି ଭାଉଜ ଆମର ଆଣ୍ଠେଇ ଗୁରୁଣ୍ଡି ଆସି ପହଞ୍ଚିଗଲେ ଛାତ ଉପରେ। ଆସିବାର ଅଭିପ୍ରାୟ ଏହିକି ଯେ ଆମେ 2 ଜଣ ମିଶିକି କାକୁଡି ଆଉ ବିନ୍ସ ଗଛ ଲଗେଇଥିଲୁ। ସେ ଗଛ ଗୁଡ଼ିକ ଉଠି ଯାଇଛି ବୋଲି ସେ ପୁରା ଏଠି ଦାନ୍ତ ଦେଖେଇ ଦେଖେଇ ଖୁସିରେ ଗଦଗଦ ହେଇ କହୁଛନ୍ତି କି ମିଶନ ଆମର ପୁରା ସକ୍ସେସଫୁଲ ହୋଇଛି। ଖାଲି ଫଳ ହବ କି ନାହିଁ ସେଇ ସମୟକୁ ଅପେକ୍ଷା ରହିଛି। ଯେହେତୁ 2 ବିଲେଇ ଛାତକୁ ଆସିଥିଲୁ, ସାଙ୍ଗ ହେଇକି ଏଠି ଟିକେ ଗୁଲି ଖଟି ଚଲେଇଲୁ। ଏତେ ସମୟ ଆମ ସାଙ୍ଗରେ ରହିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣେଇଲୁ। ରହିଲି, ନମସ୍କାର।